ବାରମ୍ବାର ଯଦି ଆକ୍ସିଡେଣ୍ଟ ହେଉଥାଏ ବାରମ୍ବାର, ଆରେ ମୋର କାହିଁକି ତିନି ଥର ଚାରି ଥର ଆକ୍ସିଡେଣ୍ଟ ହେଇଗଲାଣି ଆ ଭିତରେ, ଏମିତି ହୁଏ ଆଜ୍ଞା, ତାହେଲେ ମନେ ରଖିବି ଆକ୍ସିଡେଣ୍ଟ ରାହୁ ଏବଂ ମଙ୍ଗଳଙ୍କ ପାଇଁ ହେଉଥାଏ। ଯଦି ବାରମ୍ବାର ଆକ୍ସିଡେଣ୍ଟ ହେଉଥାଏ ନିହାତି ମୁଣ୍ଡରେ ଶ୍ୱେତ ଚନ୍ଦନ ବା ଏଇ ଯେଉଁ ଧଳା ଚନ୍ଦନ, ମୁଣ୍ଡରେ ରକ୍ତ ଚନ୍ଦନ ନୁହଁ, ଶ୍ୱେତ ଚନ୍ଦନ ମୁଣ୍ଡରେ ନିହାତି ଗୋଟିଏ ଟୋପା ଗାଧୋଇ ସାରି ଲଗାନ୍ତୁ। ଏବଂ ଯୁଆଡ଼େ ଯାଉଛନ୍ତି ବାହାରକୁ, ଖଣ୍ଡେ ଦୁବ, ଦୁବକୁ ରାହୁ ଭାରି ଭଲ ପାଆନ୍ତି, ଖଣ୍ଡେ ଦୁବ ପକେଟରେ ରଖନ୍ତୁ। କାରଣ ଦୁବ ଥିଲେ ଆକ୍ସିଡେଣ୍ଟର ଭୟ ବହୁତ ମାତ୍ରାରେ କମିଯାଇଥାଏ। ଏବଂ ମୁଣ୍ଡରେ ଚନ୍ଦନ ଟୋପା ଥିଲେ ରାହୁ ଆକ୍ସିଡେଣ୍ଟ କରାନ୍ତିନି, କାରଣ ଚନ୍ଦନକୁ ରାହୁ ଭାରି ଭଲ ପାଆନ୍ତି। ଏତିକି କାମ କଲେ ଆକ୍ସିଡେଣ୍ଟ ଭୟ ନିଶ୍ଚିତ ଦୂରେଇ ଯିବ ଆପଣଙ୍କ ପାଖରୁ। ଏବଂ ସତ କହିବାକୁ ଗଲେ ମନରେ ଭୟ ବି ମଧ୍ୟ ରହିବ ନାହିଁ। ଏହା ପାଳନ କଲେ ମଙ୍ଗଳ ହେବ।